ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭୟଙ୍କର ଦୁର୍ଘଟଣା ଘଟିଛି। ଏସି ବସ୍, ଜେସିବି ଏବଂ ଟେମ୍ପୁ ମଧ୍ୟରେ ଧକ୍କା। 16 ଜଣଙ୍କର ମୃତ୍ୟୁ, ଆହୁରି ଅନେକ ଗୁରୁତର। କାନପୁରରେ ଭୟଙ୍କର ଦୁର୍ଘଟଣା ଘଟିଛି। ଏସି ବସ୍, ଜେସିବି, ଟେମ୍ପୁ ମଧ୍ୟରେ ଧକ୍କା। 16 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନେକ ଗୁରୁତର ହୋଇଛନ୍ତି। ପୁଲିସ ଥାନା ସାଚିଣ୍ଡି ନିକଟରେ ଏକ ବିସ୍କୁଟ କାରଖାନା ସମ୍ମୁଖରେ ଦୁର୍ଘଟଣା ଘଟିଛି। ଏହି ଭୟଙ୍କର ଧକ୍କା, ଉଭୟ ଗାଡ଼ି ଓଲଟି ପଡ଼ିଥିଲା, ଏତେ ଭୟଙ୍କର ଥିଲା। କାରଣ ଏହି ଦୁର୍ଘଟଣାରେ 4 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଆହତମାନଙ୍କୁ କାନପୁର ହସ୍ପିଟାଲକୁ ନିଆଯାଇଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଓଭରଟେକିଂ ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। କାରଣ ମୃତ ଓ ଆହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଘଟଣା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ପରେ ସାଚିଣ୍ଡି ପିଏଚ୍ୟୁ ସିଏଚ୍ରୁ ପୋଲିସ ଗାଡ଼ି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଛି। ରାତି ଅନ୍ଧାରରେ ଗାଡ଼ି ଆଲୋକ ସହାୟତାରେ ତଳେ ଜେସିବି ତଳେ ପୋତି ହୋଇଥିବା ଆହତମାନଙ୍କୁ ଉଦ୍ଧାର କରାଯାଇଥିଲା। ଅନେକ ବସ୍ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ହାଲାଟ ହସ୍ପିଟାଲକୁ ଅଣାଯିବା ବେଳକୁ 16 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଦୁର୍ଘଟଣାରେ କେତେ ଲୋକ ଆହତ ହୋଇଛନ୍ତି ତାହା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। କାରଣ ଏହି ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ମୋଦି ଦୁଃଖ ପ୍ରକାଶ କରିଛନ୍ତି। କାନପୁରରେ ସଡ଼କ ଦୁର୍ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଏହି ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ମୁଁ ସେମାନଙ୍କ ପରିବାରଙ୍କ ପ୍ରତି ସମବେଦନା ଜଣାଇବା ସହିତ ଆହତମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକାଶ କରିଛନ୍ତି। ଏହା ସହିତ ମଧ୍ୟ ଦୁର୍ଘଟଣାରେ ସିଏମ୍ ଯୋଗୀ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆହତ ଯେଉଁ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ମଧ୍ୟ ଘୋଷଣା କରାଯାଇଛି ସହାୟତା ରାଶି ଦିଆଯିବ ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା। ଏହା ବହୁତ ବଡ଼ ଦୁର୍ଘଟଣା, କାରଣ 16 ଜଣଙ୍କର ମୃତ୍ୟୁ ରାତି ପୁରା କିଟକିଟ ଅନ୍ଧାର ରାତିରେ ହିଁ ହେଇଛି। ଓଭରଟେକିଂ ଯୋଗୁଁ ଦୁର୍ଘଟଣା ଘଟିଛି ବୋଲି ଯାହା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଆହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଘଟଣାସ୍ଥଳରେ ପୁଲିସ ଯାଇକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପାଖରେ କାମନା କରିବା ଯେ ଯାହା ବି ଯେଉଁ ଆହତମାନେ ଅଛନ୍ତି ସେମାନେ ଶୀଘ୍ର ଆରୋଗ୍ୟ ହେଇଯାଆନ୍ତୁ, ସେମାନଙ୍କର ଆଉ କିଛି ବି ଅସୁବିଧା ନ ହଉ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଠିକ୍ ଲାଗିଥିବ। ଯଦି ଠିକ୍ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।